ଧନ କୁଆଡ଼େ ଯାଉଛୁ? କୁଆଡ଼େ ଯାଉଛୁ? ଧନିଆ ହୋଇ କୁଆଡ଼େ ଯାଉଛୁ କହିଦେନି? ତୁ ଆଜି ହାମ୍ କରୁଛୁ? କରିନୁ କାହିଁକି? ହାମ୍ କରିଛୁ? ହୋଇ ଅନନ୍ ମତେ ଟିକେ ହାମ୍ କରିନୁ? ମାମା ତ ଦେଇନି ହାମ୍। କୁଆଡ଼େ ଯିବା? କୁଆଡ଼େ ଧନରେ କୁଆଡ଼େ ଯିବା? କହୁନୁ କୁଆଡ଼େ ଯିବା? ଟିକେ କହିଦେ, ଟିକେ କୁଆଡ଼େ ଯିବା? ଡ୍ରମ୍, ହଁ ବା ଡ୍ରମ୍। କୁଆଡ଼େ ଯିବା? କ'ଣ କହୁଛୁ? କ'ଣ କହୁଛୁ? କିଛି କହୁନୁ? କୁଆଡ଼େ ଯିବା?